ପାଣି ମା ବାହାରୁ ଆସିଛନ୍ତି ଟିକେ ପାଣି ଆଣିଛନ୍ତି ପାଣି ହଉ ମୁଁ ଯାଉଛି ନେଇକି ଆସୁଛି ଏ ମୀନାକ୍ଷୀ ତୁମେ ଖରା ବେଳଟରେ କେତେ ଛାଡ଼ ବହିଲ କାଇଁ ସେମିତି ହେଉଛ ମା ପ୍ରେମ ଉଛୁଳି ପଡୁଛି ଆଉ ଘରେ ଯେଉଁଗୁଡ଼ା ଅଛନ୍ତି କି ଜଣାପଡ଼ୁନି ବୋଧେ ଆଚ୍ଛା ଆଚ୍ଛା ହଉ ଠିକ୍ ଅଛି ଆଚ୍ଛା ମତେ ଗୋଟେ କଥା କୁହ ମୀନାକ୍ଷୀ ତମେ ଖରାବେଳଟା କୁଆଡ଼େ ଯାଇଥିଲ କିଛି ଅର୍ଡର ଫର୍ଡର ମିଳିଲା କି ଏଇଆକୁ ଆଣିବାକୁ ଯାଇଥିଲି କଣ ସେଟା ରୁହ ଦେଖିଲ ଭଲ ହେଇନି ପୁରା 22 କ୍ୟାରେଟ୍ର ଦେଖିଲ ମୁଁ ଏଇଟା ସାଧନା ପାଇଁ ଆଣିଛି ସାର୍ଥକ ବାହାଘରରେ ଝିଅଟା କିଛି ପିନ୍ଧିବ ନା ଦେଖିଲ ଦେଖିଲ ହଁ ଭଲ ହେଇଛି କିନ୍ତୁ ଏତେ ଗୁଡ଼ାଏ ପଇସା ଆଚ୍ଛା ମୀନାକ୍ଷୀ ଆମ ପାଖରେ ତ ଏତେ ପଇସା ମୀନା ତମ ହାତର ପାହୁଟି କୁଆଡ଼େ ଗଲା ବୁଝିଗଲେ ମୀନା ଏ ଚେନ୍ଟା କିଣିବା ପାଇଁ ତୋ ହାତର ପାହୁଟି ତ ବିକ୍ରି କରିଦେଲେ ନା ଆରେ ଆଉ ନାହିଁ ଦେଖେ ଏ ଗୋଟେ ବାଦାମ ଥିଲା ସେଇଟା ବି ଖତମ ହେଇଗଲା କିଛି ସରିନି ଏଇ ଦେ ଏ ନଡ଼ିଆଟା ନେ ବାଡ଼େକିଆ ଯା ନଡ଼ିଆ କେମିତି ବାଡ଼ନ୍ତି ଜାଣିଛୁ ତ କଣ ଏମିତି କହୁଛୁ ମୁଁ ଗୋଟେ ଛୋଟ ପିଲା ନଡ଼ିଆ ବାଡ଼େଇବା ବି କଣ ଶିଖିବା ଦରକାର ଦେଖ ମୁଁ ଏମିତି ଧରିବି ଆଉ ଏମିତି ଫିଙ୍ଗିବି ସିଏ ପୁରା ତଳେ ପଡିକି ପିସ୍ ପିସ୍ ହେଇଯିବ ଆରେ ମୁଁ ଜାଣିଥିଲି ତୁ ଏମିତି ଷ୍ଟୁପିଡ୍ ଭଳିଆ କଥା କହିବୁ ସେମିତି ଜମା ବି କରିବୁନୁ ନଡ଼ିଆ ଭାଙ୍ଗିବା ପୂର୍ବରୁ ସମସ୍ତଙ୍କ ପାଇଁ ପ୍ରାର୍ଥନା କରିବୁ ତାପରେ ଯାଇକି ଭାଙ୍ଗିବୁ ବୁଝିଲୁ ତ ଓକେ ମ୍ୟାଡମ୍ ବୁଝିଗଲି ଆକ୍ସନ୍ ପୂର୍ବରୁ ଗୋଟେ ଭଲ ଡାଇଲଗ୍ କହିବାର ଅଛି ଏଇଆ ତ ହଁ ହଉ ଡାଇଲଗ୍ କହିନେ ବେଚା ଯାଉ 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 ବେଶୀ କଥା କହନ୍ତୁ କଥା ସୋରା ଅପେକ୍ଷା କରିବା କେତେ କଷ୍ଟ ତମେ କେବେ ବୁଝିପାରିବନି ଓ ରିଏଲି ଜାଣିଛ ଥରେ ବାହାଘର ଫିକ୍ସ ହେଇସାରିଲା ପରେ ଝିଅର ମୁହଁ ସବୁବେଳେ ଆଖି ସାମ୍ନାରେ ଆସୁଥାଏ ଓ ସୋ ସୁଇ ଭାଇ କଣ ହେଲା ସ୍ୱରା ଆରେ ତମକୁ କହିଲି ନା ଭାଇ ଆସିଛି ବୋଲି ମତେ ବି ଯିବାକୁ ପଡିବ କମନ୍ ସ୍ୱରା ଆମେ ବାହାହେବାକୁ ଯାଉଛେ ଆଉ ଭାଇକୁ ଏତେ ଡର କଣ ପାଇଁ ଆମେ ତ କିଛି ପାପ କାମ କରୁନେ ନା ଓହୋ ତମେ ଜାଣିଛ ନା ଭାଇକୁ ଏସବୁ ବିଲକୁଲ ପସନ୍ଦ ନୁହଁ କିନ୍ତୁ ମୋର ପସନ୍ଦ ଛାଡ ମତେ ତମକୁ ନା ମାଡ ଦରକାର ପ୍ଲିଜ ମାରନା ତମ ଛୁଆରେ କିଛି ଅଲଗା ହିଁ ଫିଲ୍ ଅଛି ଓହୋ ଛାଡ ମତେ ଭାଇ ଆସୁଛି ମୁଁ ଆସୁଛି ହେଲା ଆରେ ରେ ସ୍ୱରା ସ୍ୱରା ଶୁଣ ଦୁଇ ମିନିଟ୍ ଶୁଣ ଓହୋ ଛାଡ ମତେ କଣ କରୁଛ କହିଲ ସମସ୍ତେ ଦେଖୁଛନ୍ତି ମତେ ପ୍ଲିଜ ଛାଡ ମତେ କେହି ଦେଖୁନାହାନ୍ତି ସ୍ୱରା ଆଉ 2 ମିନିଟ୍ ରହିଯାଅ ହରେ କୃଷ୍ଣ ହରେ କୃଷ୍ଣ ଜୀବନ